नमस्कार, आमर स्वतंत्र स्वास्थ्य भित्तिक कार्यक्रम प्रेस्क्रिप्शन को स्वागत करुछे मुनिवेदिता। दर्शक बंधु, कोविड महामारी सहित आम समस्ते प्रथम रू लड़े करुले आड़ करुचे। प्रथम लहर आउ ए द्वितीय लहर को नहीं समस्ते चिंतित, केमिति करिबे कोविड मुकाबला एने अनेक प्रश्न आम मान मनरे एबेबी प्रतिदिन उंकि मारुचे। तेणु आपणकर से सब प्रश्नर उत्तर देवाई और जेकोसी रोग सम्बन्धी विभिन्न टीप्स देवाई आमर ही स्वतंत्र स्वास्थ्य भित्तिक कार्यक्रम प्रेस्क्रिप्शन। दर्शक बंधु, कोविड को नहीं प्रतिदिन नुआ नुआ कथा सामना को आसुछि, जहाँ को शुणा मात्रे आम मन को अनेक प्रश्न आसुछि। कौन ये द्वितीय लहर, यह केते मारात्मक, प्रकृति में कौन यार यह पूर्व लहर ठार 70% अधिक मारात्मक, एमती अनेक प्रश्न। तेज सबुठ चिंताजनक कथा हो मृत्यु संख्या जदि कम रही कि पूर्व वर्ष तुलन में पॉजिटिव संख्या अधिक सामना को आसुच्छे। तेणु कोरोना सहित तो लड़ाक प्रथम आमको जाणी रखा दरकार जे कौन करवा दरकार और कौन करवा दरकार नुहे। तेबे जदि आपण मनरे कोरोना को नहीं सेभली कौनसी भी प्रश्न आसुच्छे, तेबे आपण आमको सीधासख पचारि पारिबे एवं आम कमेंट बॉक्स रे कमेंट सेक्शन रे आपण प्रश्न मध्य रखि पारिबे। तेबे आ जमारु डेरी न करी आरंभ करिबा आमर एही कार्यक्रम। सबुत्र बळी आलोचना पई आज आम सह उपस्थित अछंती वरिष्ठ भेषज विशेषज्ञ डॉक्टर समीर साहू। आ डॉक्टर साहू, आपण को आलोचना को स्वागत करबी। सर जेमिति आलोचना करिबा कोविड को नेकी प्रकृत रे जेतेबेले प्रथम लहर कथा कहिबा एवं जेतेबेले द्वितीय लहर स्टार्ट हे जाइछि कोटना कोटी लोकक मथरे अनेक प्रश्न आसुछि। तबे प्रथम प्रश्न रहिबा जे प्रकृत रे पुरुणा स्ट्रेन आ नुवा स्ट्रेन भितरे तफात कोन? ଦେଖନ୍ତୁ, ପୁରୁଣା ଷ୍ଟ୍ରେନ୍ ଆଉ ନୂଆ ଷ୍ଟ୍ରେନ୍, ଏ ଭାଇରସ୍ ଇନଫେକ୍ସନ୍ଟା ସବୁବେଳେ ଷ୍ଟ୍ରେନ୍ ଚେଞ୍ଜ କରେ। ସିଏ ସର୍ଭାଇଭ୍ କରିବା ପାଇଁ, ସିଏ ବଞ୍ଚି ରହିବା ପାଇଁ ଷ୍ଟ୍ରେନ୍ଟା ଚେଞ୍ଜ କରିବ। କାହିଁକି ଯଦି ଗୋଟେ ଆଗଥର ଇନଫେକ୍ସନ୍ ହୋଇଯାଇଛି ଗୋଟେ ଲୋକକୁ, ସେମାନେ ଆଣ୍ଟିବଡ଼ି ଫର୍ମ କରନ୍ତି, ସେ ପୁରୁଣା ଭାଇରସ୍କୁ ତା ଦେହରେ ବଞ୍ଚିବାକୁ ଦିଅନ୍ତିନି କି କାହା ଦେହରେ ସ୍ପ୍ରେଡ୍ କରିବାକୁ ଦିଅନ୍ତିନି। ସେଥିପାଇଁ ଭାଇରସ୍ଟା ତା ନିଜ ରୂପଟାକୁ ଚେଞ୍ଜ କରିଚାଲିଥାଏ। ଏଇଟା ପ୍ରଥମ ଥର ଚେଞ୍ଜ ହେଉନି, ବର୍ଷ ସାରା ଲାଷ୍ଟ ଗୋଟେ ବର୍ଷ ଭିତରେ 50 ଥର ଚେଞ୍ଜ କରିସାରିଲାଣି, କିନ୍ତୁ ତା ଦେହରୁ 3-4ଟା ଷ୍ଟ୍ରେନ୍ ବହୁତ ମାରାତ୍ମକ ହୋଇଯାଏ, ବହୁତ ସିରିୟସ୍ ହୋଇଯାଏ। ତ ଅବିକା ଆମର ବହୁତ ଷ୍ଟ୍ରେନ୍ ସିରିୟସ୍ ହୋଇଗଲାଣି। ଇଣ୍ଡିଆରେ ଗୋଟେ ଅନ୍ୟ ଟାଇପ୍ର ଷ୍ଟ୍ରେନ୍, 2 ରକମର ଷ୍ଟ୍ରେନ୍ ଆମେ ଦେଖୁଛୁ, ଯେଉଁଟାକି ଆମେ କନଫର୍ମ କରିପାରୁନୁ କି ଇଏ ସେକେଣ୍ଡ ୱେଭ୍ର ମୁଖ୍ୟ କାରଣ, କିନ୍ତୁ ଆମର ଅନ୍ୟ ଦେଶରୁ ବି ଷ୍ଟ୍ରେନ୍ ଆସିଲାଣି, ଯେଉଁମାନେ କି ଏଇ ସେକେଣ୍ଡ ସର୍ଜ ପାଇଁ ଦାୟୀ ହେଉଛନ୍ତି। ଆଜ୍ଞା, ତେବେ ଡକ୍ଟର ସାହୁ, ସାଧାରଣତଃ ଆମେ ଜାଣିଛନ୍ତି ଯେ ପ୍ରତିଦିନ ବିଶେଷଜ୍ଞମାନେ ଅନେକ ଆପଣ ଯେମିତି କହୁଥିଲେ ଯେ ଆପଣଙ୍କ ଭଳି ବିଶେଷଜ୍ଞମାନେ ଅନେକ ଅନେକ ମତ ରଖୁଛନ୍ତି, ନୂଆ ନୂଆ ସିମ୍ପଟମ୍ସର କଥା ସାମ୍ନାକୁ ଆସୁଛି ଯେଉଁଟାକି ବେଶୀ ଭୟଙ୍କର। କାହିଁକିନା ଜଣେ ଯେତେବେଳେ ଜାଣିବ ଯେ ଲକ୍ଷଣ କ'ଣ, ତାପରେ ଜଣେ ସଚେତନ ହେବ। ତେବେ ପ୍ରକୃତରେ ଏଇ ଯେଉଁ ନୂଆ ଲହର ଆସିଛି, ଏଥିରେ ସିମ୍ପଟମ୍ସ କ'ଣ ସବୁ ଅଲଗା ଆସୁଛି? ସିମ୍ପଟମ୍ସ କିଛି ଅଲଗା ଆସିନି, ଆମେ ଆର ବର୍ଷ ଯାହା ଦେଖିଥିଲୁ ଅବିକା ସେୟା ଦେଖୁଛୁ। ଖାଲି ଏଇଥରକ ଏତିକି ଦେଖୁଛୁ କି ବହୁତ ଲୋକ ଇନଫେକ୍ସନ୍ ହୋଇଯାଉଛନ୍ତି। ସୋ ଏଇ ଯେଉଁ ସର୍ଜଟା ଆସୁଛି, ଯେଉଁ ଲହରଟା ଆସୁଛି, ଯେଉଁ ଟାଇପ୍ର ଷ୍ଟ୍ରେନ୍ ଆସୁଛି, ସେ ବହୁତ ଲୋକଙ୍କୁ ବହୁତ ରାପିଡ଼ଲି ଇନଫେକ୍ସନ୍ କରୁଛି। ଆଉ ଅନ୍ୟ ସହିତ ସିମ୍ପଟମ୍ସ ସବୁ ଅଲମୋଷ୍ଟ ଏକା, ଖାଲି ଏତିକି ଥର ଏଥରକ ଆମେ ଟିକେ ପ୍ରିପେୟାର୍ଡ଼ ନଥିଲୁ, ହଠାତ୍ କେସ୍ ବହୁତ ବଢ଼ିଗଲା। ସୋ ବହୁତ ଜାଗାରେ ଇଣ୍ଡିଆରେ ହସ୍ପିଟାଲ ବେଡ଼୍ ମିଳିବା ଅଭାବ ହୋଇଗଲା, ଅକ୍ସିଜେନ୍ ମିଳିବା ଅଭାବ ହୋଇଗଲା, ସେଇଥିପାଇଁ ଆହୁରି ବେଶୀ ଆତଙ୍କ ଆଉ ଭୟ ପଶିଯାଇଛି। ଆଜ୍ଞା, ତେବେ ଡକ୍ଟର ସାହୁ, ଯେତେବେଳେ ଜଣେ ସାଧାରଣ ଲୋକଟିଏ କେମିତି ଜାଣିବ ଯେ ସେ କୋଭିଡ୍ ଦ୍ୱାରା ଆକ୍ରାନ୍ତ? କାହିଁକିନା ଆପଣମାନେ କହୁଛନ୍ତି ଯେ ଯେଉଁ ନୂଆ ଯେଉଁ ଆସୁଛି ଦ୍ୱିତୀୟ ଲହର ଯେଉଁ ଆସିଛି, ଏଥିରେ ସିମ୍ପଟମ୍ସ ସଡନ୍ ଜଣାପଡ଼ୁନି। ଜଣେ ଭାବୁଥିବ ନର୍ମାଲ ଅଫିସ ଯାଉଛି, ବାହାରେ ମିଶୁଛି, ସବୁକିଛି କରୁଛି ବିନା ଟେଷ୍ଟିଂରେ, ଜଣେ କେମିତି ଜାଣିବ ଯେ ସେ କୋଭିଡ୍ ସଂକ୍ରମିତ?
ଶୁଣନ୍ତୁ, ଆମର ବର୍ଷେ ଭିତରେ ଆମେ ଏତିକି ଜାଣିଲୁଣି କି 40% ଲୋକଙ୍କ କୋଭିଡ୍ ଜୀବାଣୁ ଦେହରେ ଥାଏ କିନ୍ତୁ ତାଙ୍କୁ କିଛି ସିମ୍ପଟମ୍ ହୁଏନି, ସେମାନଙ୍କୁ ଆମେ କହୁ ଆସିମ୍ପ୍ଟୋମାଟିକ୍। ସୋ ସେଇ ଲୋକ ବାହାରେ ଯାହା ସାଙ୍ଗରେ ମିଶିବେ ତାଙ୍କୁ ଇନଫେକ୍ସନ୍ ସ୍ପ୍ରେଡ୍ କରିବେ, କିନ୍ତୁ ଯେଉଁମାନେ ସିମ୍ପ୍ଟୋମାଟିକ୍ ହେଉଛନ୍ତି, ଟିକେ ନାକୁ ଜ୍ୱର ହେଉଛି, ଦେହ ହାତ ବିନ୍ଧୁଛି, ଟିକେ ସ୍ମେଲ୍ ପଳାଉଛି, ଟେଷ୍ଟ ପଳାଉଛି, ଝାଡ଼ା ହେଉଛି, ଏଇଗୁଡ଼ା ଆର ବର୍ଷ ଯାହା ଥିଲା ଏ ବର୍ଷ ବି ଆମେ ସେୟା ଦେଖୁଛୁ। ସୋ ଯେଉଁମାନଙ୍କ ସିମ୍ପଟମ୍ସ ହେଉଛି ସେଇଥିରୁ ଆମେ ଜାଣି ନେଉଛୁ କି ଏଙ୍କୁ କୋଭିଡ଼ ହେଲା, ତାଙ୍କୁ ଟେଷ୍ଟ କରାଉଛୁ। ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ ତାଙ୍କୁ ଆମେ ଟେଷ୍ଟ କରାଉନୁ, କିନ୍ତୁ ଆମେ ଯେଉଁମାନେ ଇନଫେକ୍ଟେଡ଼ ଅଛନ୍ତି ତାଙ୍କ ସମ୍ପର୍କରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆମେ ଟେଷ୍ଟ କଲେ ଆମେ ଆସିମ୍ପ୍ଟୋମାଟିକ୍ ଲୋକଙ୍କୁ ବି ଡାଇଗ୍ନୋସିସ୍ କରୁଛୁ। ଆଉ ଆସିମ୍ପ୍ଟୋମାଟିକ୍ ଲୋକଙ୍କୁ ଡାଇଗ୍ନୋସ୍ କରିବାର ବହୁତ ଉଚିତ ଅଛି, କାହିଁକି ସେଇମାନେ ହିଁ ରୋଗଟାକୁ ବହୁତ ସ୍ପ୍ରେଡ୍ କରିଦେବେ। ସେଇଥିପାଇଁ ଆମର ଦୁଇ ରକମ ଜିନିଷ ଅଛି, ଯେଉଁମାନେ ସିମ୍ପ୍ଟୋମାଟିକ୍ ସେମାନଙ୍କୁ ନିଶ୍ଚିତ ଟେଷ୍ଟ କରିକି ତାଙ୍କୁ ଆଇସୋଲେଟ୍ କରିବାକୁ ଦରକାର, ଯେଉଁମାନେ ସିମ୍ପ୍ଟୋମାଟିକ୍ ଆଉ ଯାହା ସମ୍ପର୍କରେ ଆସିଛନ୍ତି ସେମାନଙ୍କୁ ଆଇସୋଲେଟ୍ କରିକି ଟେଷ୍ଟ କରିକି ତାଙ୍କୁ ବି ଆଇସୋଲେଟ୍ କରିବା ଦରକାର, ତାହେଲେ ଆମେ ଏଇ ଇନଫେକ୍ସନ୍ର ସ୍ପ୍ରେଡ୍ଟାକୁ କମେଇ ପାରିବୁ। ଆଜ୍ଞା, ତେବେ ଡକ୍ଟର ସାହୁ, ଯେମିତି ଆମେ ଜାଣିଛନ୍ତି ଯେ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଦେଲେ, ସାଧାରଣତଃ ଆପଣ ଯେଉଁ ଲକ୍ଷଣମାନ ସବୁ କହୁଛନ୍ତି ଯେ ଏଇ ଲକ୍ଷଣ ଦେଖାଦେଲେ ଜଣେ କୋଭିଡ୍ ଦ୍ୱାରା ଆକ୍ରାନ୍ତ, ସେଥିରେ କୁହାଯାଏ ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି, ଏହା ମଧ୍ୟ ଏକ ଲକ୍ଷଣ ସାମ୍ନାକୁ ଆସିଛି। ତେବେ ଏବେ ଯଦି କହିବା ଯେ ଅନେକ ଲୋକଙ୍କଠାରେ ଦେଖାଯାଉଛି, ଯଦି ସାଧାରଣତଃ ସେମାନଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଭାବୁଛନ୍ତି ଆମେ କୋଭିଡ୍ ଦ୍ୱାରା ଆକ୍ରାନ୍ତ କି, ଏ ଦ୍ୱନ୍ଦ୍ୱ କେମିତି କ୍ଲିୟର ହେବ? ବେସିକାଲି ଆପଣ କହିଲି କି 90% ଲୋକ ଆସିମ୍ପ୍ଟୋମାଟିକ୍ ରୁହନ୍ତି କି ମାଇଲ୍ଡଲି ସିମ୍ପ୍ଟୋମାଟିକ୍ ରୁହନ୍ତି। ଯେଉଁମାନେ ଧଇଁସେଇଁ ହେଉଛନ୍ତି ସେମାନଙ୍କୁ ଆଗ କିଛିଟା ସିମ୍ପଟମ୍ସ ହେଇଥିବ, ତାପରେ ଯାଇକି ଧଇଁସେଇଁ ହେଉଛନ୍ତି। ସୋ ସେମାନେ ହେଉଛନ୍ତି ବହୁତ କମ୍ ପରସେଣ୍ଟେଜ୍, 1-5%। ସୋ ସେ ଷ୍ଟେଜ୍କୁ ଆସିଲା ବେଳକୁ ଲୋକ ଅଲରେଡ଼ି 4-5 ଦିନ ପାର ହେଇଯାଇଥିବ କି 6-7 ଦିନ ପାର ହେଇଥିବ, ତା'ର ଜ୍ୱର କମିବନି, ଜ୍ୱର ବଢ଼ି ବଢ଼ି ଯିବ, କାଶ ହେବ, ତାପରେ ଯାଇକି ଧଇଁସେଇଁ ହେବେ, ତାପରେ ଅକ୍ସିଜେନ୍ ଅଭାବ ହେବ। ସୋ ଯେଉଁମାନେ ସିରିୟସ୍ ହେଉଛନ୍ତି, ଧଇଁସେଇଁ ହେଉଛନ୍ତି, ତାଙ୍କୁ 3-4 ଦିନ ଆଗରୁ ଜଣାପଡ଼ିଯିବ କି ତାଙ୍କୁ କିଛି ପ୍ରୋବ୍ଲେମ୍ ଅଛି। ଆଣ୍ଡ ମେନ୍ ଜିନିଷ ହେଉଛି ସେମାନଙ୍କର ଜ୍ୱରଟା ଛାଡ଼େନି, କାଶଟା ବଢ଼ି ବଢ଼ିଯାଏ, ତାପରେ ସେମାନେ ଧଇଁସେଇଁ ହୁଅନ୍ତି। ଆଜ୍ଞା, ତେବେ ଡକ୍ଟର ସାହୁ, ସାଧାରଣତଃ ଯେମିତି ଆପଣମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଆରି ଭିତରେ ମାସ୍କକୁ ନେଇ ଗୋଟେ କନଫ୍ୟୁଜନ୍ ଦେଖିବାକୁ ମିଳୁଛି ଯେ ଯେଉଁ ମାସ୍କ ଆମେ ୟୁଜ୍ କରୁଛନ୍ତି ମାର୍କେଟରେ, ସାଧାରଣତଃ କପଡ଼ା ମାସ୍କ ଆମେ ୟୁଜ୍ କରୁଛନ୍ତି, ଏ ମାସ୍କ କାମ କରିବନି କୋଭିଡ୍ ମୁକାବିଲାରେ, ଏ କଥା ଆସିବା ପରେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ଆସିଗଲାଣି ଯେ ପ୍ରକୃତରେ କ'ଣ ଏ ମାସ୍କ କାମ କରିବନି। ତେବେ ଯେଉଁ 3-layer ମାସ୍କ କଥା କୁହାଯାଉଛି, K95 ଏବଂ N95 କଥା, ପ୍ରକୃତରେ ମାସ୍କ କେମିତି ୟୁଜ୍ କରିବା ଦରକାର? ଶୁଣନ୍ତୁ, ବେସିକ୍ ଜିନିଷ ମାସ୍କ ୟୁଜ୍ କରିବାର 2 କାରଣ ଅଛି। ଗୋଟେ ହେଉଛି ଆପଣ ଯଦି ଇନଫେକ୍ଟେଡ଼୍ ଅଛନ୍ତି, ମୁଁ କହିଲି 40% ଲୋକଙ୍କର ଇନଫେକ୍ସନ୍ ଥାଏ, ସେମାନେ ସ୍ପ୍ରେଡ଼୍ କରୁଛନ୍ତି, ଜାଣୁନାହାନ୍ତି ଅନ୍ୟ ଲୋକଙ୍କୁ ସ୍ପ୍ରେଡ଼୍ କରୁଛନ୍ତି। ତ ସେଇଥିପାଇଁ ଯେଉଁ ଲୋକ ବାହାରକୁ ଯାଉଛି ଯଦି କ୍ଲଥ୍ ମାସ୍କ ବି ପିନ୍ଧିଲା, ସେ ଇନଫେକ୍ସନ୍ଟାକୁ ଅନ୍ୟ ଲୋକଙ୍କୁ ସ୍ପ୍ରେଡ଼୍ କରିବନି। ଆମେ ଯଦି କ୍ଲଥ୍ ମାସ୍କ ପିନ୍ଧିଲୁ ଆଉ ଆମ ସାମ୍ନାରେ ଆଉ ଗୋଟେ ଲୋକ କଥା କହୁଛି, ସିଏ ବି ମାସ୍କ ପିନ୍ଧିଛି, ତାହେଲେ ତା'ଠୁ ଆମକୁ ଇନଫେକ୍ସନ୍ ପାଇବା ବହୁତ କମିଯିବ, ଭାଇରସ୍ ଯେତିକି ଆମାଉଣ୍ଟରେ ଆମ ଭିତରକୁ ଆସିବ କମିଯିବ। ସୋ କ୍ଲଥ୍ ମାସ୍କ ହେଉ କି ଯେଉଁ ମାସ୍କ ହେଉ, ଆପଣ 2 ଯାକ ଯଦି ମାସ୍କ ପିନ୍ଧିଲେ, ଦୂରତା ମେଣ୍ଟେନ୍ କଲେ, ତାହେଲେ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ କମ୍। ଆମର ବର୍ଷେ ହୋଇଗଲାଣି ଆମେ ମାସ୍କ କହୁଛୁ, ଲୋକ କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ମାସ୍କ ଯଦି ବି ପିନ୍ଧୁଛନ୍ତି, ନାକ ତଳକୁ ପିନ୍ଧୁଛନ୍ତି, କଥା କହିଲା ବେଳକୁ ତାକୁ ତଳକୁ ଖସେଇ ଦେଉଛନ୍ତି, ଗୋଟେ ଜାଗାରେ ଏକାଠି ମିଶିକିନା ଖାଉଛନ୍ତି। ସୋ ଖାଇଲା ବେଳକୁ ତ ନିଶ୍ଚିତ ମାସ୍କ ବାହାର କରିବ, ନିଶ୍ଚିତ କଥାବାର୍ତ୍ତା ହେବ, ତାହେଲେ ଇନଫେକ୍ସନ୍ ସ୍ପ୍ରେଡ଼୍ କରିବ। ସୋ ଆମର ଯେଉଁ ସାମାଜିକ ଡିସିପ୍ଲିନ୍ ଏପର୍ଯ୍ୟନ୍ତ ଆସିନି, ଆମେ ବୁଝୁନୁ ମାସ୍କର ମହତ୍ତ୍ୱ କ'ଣ। ଆମେ ଖାଲି ଡିସ୍କସନ୍ କରୁଛୁ 3-layer ମାସ୍କ, N95 ମାସ୍କ, ଏଗୁଡ଼ା ଦରକାର ନାହିଁ। ସମସ୍ତେ ମାସ୍କ କ୍ଲଥ୍ ମାସ୍କ ପିନ୍ଧିଲେ ଚଳିବ, ନାକ ଉପରକୁ ପିନ୍ଧିବା ଦରକାର, ଅନ୍ନେସେସରି ମାସ୍କ ତଳକୁ ଓହ୍ଲେଇବେନି କି ବେକରେ ଝୁଲେଇକିନା ବୁଲିବେନି, କାହା ସାଙ୍ଗରେ କଥାବାର୍ତ୍ତା ହେବେନି। ସୋ 2 ଯାକ ଯଦି ମାସ୍କ ପିନ୍ଧିଛନ୍ତି ଭଲ ଭାବରେ, ତାହେଲେ ଜଣେ ଯଦି ଇନଫେକ୍ଟେଡ଼୍ ଅଛି ତାକୁ ଇନଫେକ୍ସନ୍ ନେକ୍ସଟ୍ ଲୋକକୁ ଦେବା ପାଇଁ ବହୁତ କମ୍ ସମ୍ଭାବନା ହେବ।
तबे डॉक्टर साहू आउ एक प्रश्न रे आम जानते जे वैक्सीन जो आसीगला लोक गोटे ख्यामख्याली मनोभाव आसी जा वैक्सीन आसीगला आज असुविधा ना जमी आप कहते जे लोके बर्तमान सुधा सचेतन होना मास्क इम्पोर्टेंस के लोक बुझुना तेज देखा जाए जो मैंने प्रथम डोज नहीं कि प्रथम हो कि द्वितीय डोज हो ना संक्रमित होती दुटा जिनस वैक्सीन हूँ मास्क सांगे दुटा एकाठी कम कर यदि मास्क पिंधन वैक्सीन उपरे डिपेंड कर संक्रमण कमिना मास्कटा हूँ प्रथम तापर हूँ वैक्सीन आक्सीनटा दुटा डोज नबार 15 दिन पर एंटीबॉडी फॉर्म हुए सो जो मानकर एंटीबॉडी भल हो वैक्सीन दुटा डोज नहीं सीरीयस इनफेक्शन हेबेन अबिका बहुत लोक वैक्सीन नहीं सारे दुनिया रे किछ लोकों को इन्फेक्शन होउची वैक्सीन नेला सत्य भी किंतु से माने एते सीरियस होनांती कि कम लोक होउचती सो आमर मेन जिनस होउची वैक्सीन कंप्लीट करया को आमर 130 कोटी लोक को वैक्सीनेशन दवा पे हमको वर्ष वर्ष लागि जीवो सो वैक्सीन टा ओनली सॉल्यूशन नुए मेन सॉल्यूशन होउची मास्क पिंधिया मास्क टा बहुत सहज समस्त पिंधि पारिबे आ सांगे वैक्सीन टा जदि ऐड ऑन करिवु तले बहुत लोक को आम बचे पारू सीरीयस हेबेन आम जो कहूँ कि वैक्सीन नहीं जाचु मास्क पिंधानी बाहर बुलवा समस्त गपसप करवा भोज भात करवा से हूँ मेन प्रॉब्लम एपर्त ये महामारीटा आहरी बर्षे दु बर्ष रो आम को डिसिप्लिन टा सामाजिक डिसिप्लिन करा पड़ो कि समस्ते मास्क पिंधे मास्क बाहर को जिबे ना जिते कम बाहर को जिबे जदि बाहर को जिबे मास्क पिंधे मास्क के बाहर ओल्लैबेनि आउ वैक्सीन जिते बड़क आपन को सुविधा नहीं जिबे एटा होची मेन जिनस ए महामारी को कंट्रोल करिया पे हमर जतिके संख्या आछे हम कहथली जे वैक्सीन नेबा परे मध्यम पॉजिटिव सामना को आसुचंती लोक केमिते भरोसा करिवे वैक्सीन उपरे काहेकि ना हमें जदि देखिबा जे पूर्वरु जो माने नैथिले टीका नैथिले प्रथम डोज कथा कहबा कोविड कोवैक्सीन टीका से पखापाखि नेबापर 0.04% संक्रमित हेले यारि मध्यरे द्वितीय डोज जो माने नैथिले जो कोविशील्ड टीका कथा कहतु तबे 0.03% लोक संक्रमित होती तेना कोटना कोटी वैक्सीन उपरे लोके भरोसा करुछन्ति सत किंतु परे मध्य टीका नेबापर मध्य संक्रमित होती शुणु संक्रमित हम सो से तो वैक्सीन नेला भी आपको कहुई मास्क पिंधे हाँ बाहर को जिबे ना सो वैक्सीन 100% इफेक्टिव हो पारे आप 100% पॉपुलेशन को वैक्सीन दे पारे सो कि लोक संक्रमित हम कि जो मैंने संक्रमित होती सीरीयस होना से मेन जिनस सो जीवन बचाक अच्छी वैक्सीन देकिस्क पिंधिकी हाँ आपड़ जब वैक्सीन उपर भरोसा पलेब तले लक्ष लक्ष लोक मरवे अबिका जी लोक वैक्सीन पाई तापर संक्रमित होती बहुत कम लोक मरी किंतु वैक्सीन न नहीं कि बेस लोक मरुंच बेस लोक संक्रमित होती सो वैक्सीन उपर भरोसा छाड़बार कथा नुहे वैक्सीन टा हूँ वन अफ दि एडिशन मास्क सहित सो मास्क डिसिप्लिन दरकार सोशल डिस्टेंसिंग डिसिप्लिन दरकार तांगे वैक्सीन नवा कर वैक्सीन निश्चित काम करछि आगो अफ्रीका इन्फेक्शन रेट कमौछि आगो अफ्रीका सीरियस डिजीज कमौछि सो वैक्सीन उपरे किछि संदेह करिया दरकार नै वैक्सीन बहुत इफेक्टिव अछि किंतु वैक्सीन इज खाली ओनली सॉल्यूशन नुए ए संक्रमणटा को कि ए महामारीटा को रोकिया पे वैक्सीन सहित आमर सोशल रिस्पोंसिबिलिटी और डिसिप्लिन निहाते दरकार मास्क पिंधिबा आ बाहर को अननेसेसरी जीवा कथन ओके तेरे दर्शक बंधु जमी डॉक्टर साहू जमी कहते केवल जे वैक्सीन आसीगला से खामखेली हो बिल्कुल भी ठीक नुहे समस्ते मास्क पिंधतु और सामाजिक दूरता सानिटाइज करूँ जहाँ पूर्वर नियम रहा मानतु तुम्हें डॉक्टर साहू बड़ कथा हो जो रोगी मैंने रही पूर्व आम जमी जानते जे हार्ट हार्ट पेसेंट कथा कहतु ब्लड प्रेसर कथा कहतु एवं डायबिटीज कथा कहतु ये रोगी मान साधारण विशेष ध्यान देवाक कहला तुम्हें प्रकृत में साधारण कौटना कौटी भयभीत होती टीका नापी से कौन बार्ता रही से टीका निइड इफेक्ट देखा चान्सेस अच्छे कि
ଶୁଣନ୍ତୁ, ଯେଉଁମାନଙ୍କର ଅନ୍ୟ ରୋଗ ଅଛି ସେମାନଙ୍କୁ ଯଦି କୋଭିଡ଼ ହେଇଗଲା ସେମାନେ ସିରିୟସ୍ ହେବାର ବହୁତ ଚାନ୍ସେସ୍ ବେଶୀ। ସେଥିପାଇଁ ଭ୍ୟାକ୍ସିନ୍ ତାଙ୍କ ପାଇଁ ନିହାତି ଦରକାର। ଭ୍ୟାକ୍ସିନ୍ ନେଲେ ଆଟ୍ଲିଷ୍ଟ ସିରିୟସ୍ ହେବ ନାହିଁ, ହସ୍ପିଟାଲ ଦେବାକୁ ପଡ଼ିବ ନାହିଁ, ଭେଣ୍ଟିଲେଟର ଦରକାର ହେବନି, ମାରାତ୍ମକ ହେବନି। ସୋ ଯାହାକୁ ବି କିଛି କୋମର୍ବିଡିଟି ଅଛି ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଭ୍ୟାକ୍ସିନ୍ଠୁ ଡରିଲେ ଆପଣଙ୍କୁ ଯଦି କୋଭିଡ଼ ହେଇଗଲା ଆପଣ ବେଶୀ ସିରିୟସ୍ ହେଇଯିବେ। ଭ୍ୟାକ୍ସିନ୍ର କିଛି ସାଇଡ୍ ଇଫେକ୍ଟ ନାହିଁ। ଆମେ ଏତେ ଲୋକଙ୍କୁ ଦିଆହେଲାଣି ଭ୍ୟାକ୍ସିନ୍, ଇଣ୍ଡିଆରେ ବି ଦୁନିଆରେ ବି ସାଇଡ୍ ଇଫେକ୍ଟ ଏତେ ବେଶୀ କିଛି ବାହାରିନି। ଆମେ ଆଗରୁ ବି ଭ୍ୟାକ୍ସିନ୍ ଦେଉଥିଲୁ। ଅଧିକାଂଶ ଲୋକଙ୍କ ଠାରେ ସାଇଡ୍ ଇଫେକ୍ଟ ତ ଦେଖାଯାଉଛି ନା ନାହିଁ ତା ଯଦିଓ ସ୍ପଷ୍ଟ ନୁହେଁ, କିନ୍ତୁ ଦେଖାଦେଉଛି ମୁଣ୍ଡ ବିନ୍ଧା ହେବା, ଗୋଡ଼ ହାତ ଝିମ୍ଝିମ୍ ଲାଗିବା, ଜ୍ୱର ଆସିବା, ଏଭଳି ମଧ୍ୟ ଲକ୍ଷଣ ଦେଖାଦେଉଛି ଭ୍ୟାକ୍ସିନ୍ ନେବା ପରେ। ତେଣୁ ତାଙ୍କଠାରୁ ଦେଖିବା ପରେ ଅନ୍ୟ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ମନସ୍ଥ କରୁଛନ୍ତି। ଆପଣ ଟାଇଫଏଡ୍ ଭ୍ୟାକ୍ସିନ୍ ନେଇଛନ୍ତି? ଟାଇଫଏଡ୍ ଭ୍ୟାକ୍ସିନ୍ ପାଖରେ କେତେ ଦରଜ ହୁଏ, କେତେ ଜ୍ୱର ହୁଏ, କେତେ ହାତ ବିନ୍ଧେ? ସୋ ଟାଇଫଏଡ୍ ଭ୍ୟାକ୍ସିନ୍ ତ ଆମର ଇଣ୍ଡିଆରେ ବର୍ଷ ବର୍ଷ ଧରିକି ଚାଲୁଛି। ହଁ, ଆମର କଲରା ଭ୍ୟାକ୍ସିନ୍ ଦିଆହେଉଥିଲା, କଲରା ଭ୍ୟାକ୍ସିନ୍ରେ କେତେ କଷ୍ଟ ହେଉଥିଲା, ସା ତୁଳନାରେ ତ ଏ ଭ୍ୟାକ୍ସିନ୍ କିଛି ନୁହେଁ। ସୋ ଦିନଟେ ଟିକେ ନା ହାତ ଦରଜ ହେବ କି ଟିକେ ଜ୍ୱର ଆସିବ, ସେଥିପାଇଁ କଷ୍ଟ, ସେତିକି କଷ୍ଟ ଯଦି ସହିପାରିବେନି ଆପଣ କୋଭିଡ଼୍ ହେଇକିନା ମରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଜ୍ଞା, ବେଶୀ ମାରାତ୍ମକ ସେ ଭ୍ୟାକ୍ସିନ୍ ଅପେକ୍ଷା। ଆଜ୍ଞା, ଭ୍ୟାକ୍ସିନ୍ରେ ଏପର୍ଯ୍ୟନ୍ତ ସାଇଡ୍ ଇଫେକ୍ଟ ହେଇନି। ଆମର ଅବିକା କେତେ କୋଟି ଲୋକ, ମାନେ 20-25 କୋଟି ଲୋକ ଦୁନିଆରେ ନେଇସାରିଲେଣି ଭ୍ୟାକ୍ସିନ୍। ଆଜ୍ଞା, ତେବେ ଡକ୍ଟର ସାହୁ, ଯେ ଲୋକ ଭୟଭୀତ ହେଇଯାଉଛନ୍ତି, ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ ଲୋକଙ୍କ ମଧ୍ୟରେ ଯଦି ସାଧାରଣତଃ ଜ୍ୱର ଟିକେ ଆସିଯାଉଛି, ଆମେ ନର୍ମାଲି ଜାଣିଛନ୍ତି ଛୋଟ ପିଲାମାନେ ମଧ୍ୟ ଭ୍ୟାକ୍ସିନ୍ ହେଲେ ତାଙ୍କଠାରେ ଜ୍ୱର ଆସେ, କିଛି ଲକ୍ଷଣ ଦେଖା ଦିଏ, ତେଣୁ ଲୋକେ ଭୟଭୀତ ହେଉଛନ୍ତି, ଯେହେତୁ ନୂଆ କରି ସେମାନେ ଭ୍ୟାକ୍ସିନ୍ ନେଉଛନ୍ତି, ଦ୍ୟାଟ୍ ଟୁ କୋଭିଡ଼୍ ଭ୍ୟାକ୍ସିନ୍ ନେଉଛନ୍ତି। ତେବେ ଡକ୍ଟର ସାହୁ, ଆଉ ଏକ ପ୍ରଶ୍ନ ରହିବ ଯେ ସାଧାରଣତଃ ଜଣେ କୋଭିଡ଼୍ ଦ୍ୱାରା ଆକ୍ରାନ୍ତ ହୁଅନ୍ତୁ କିମ୍ବା କୋଭିଡ଼୍ ସୁସ୍ଥ ହେଲା ପରେ ଖାଦ୍ୟପେୟ କିଭଳି ରହିବା ଦରକାର, ଯେମିତିକି ମସଲା ଜାତୀୟ ଖାଦ୍ୟ କଥା କୁହନ୍ତୁ, ମାଛ, ମାଂସ, ଅଣ୍ଡା, ଏସବୁ ଜଣେ ଖାଇପାରିବ? କୋଭିଡ଼୍ଟା ହେଉଛି ଅର୍ଡ଼ିନେରୀ ଭାଇରାଲ୍ ଇନଫେକ୍ସନ୍। ଆମର ଯେମିତି ସ୍ୱାଇନ୍ ଫ୍ଲୁ ହେଉଥିଲା, ପ୍ରତି ବର୍ଷ ଭାଇରାଲ୍ ଇନଫେକ୍ସନ୍ ହୁଏ। ତ ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏ ରୋଗ ବର୍ଷେ ହେଇଗଲାଣି, ଏ ବର୍ଷେ ଭିତରେ ଆମର କିଛି ଔଷଧ ବି ବାହାରିନି କୋଭିଡ଼୍ ବିଷୟରେ। ସୋ କୋଭିଡ଼୍ର ଓନ୍ଲି ଚିକିତ୍ସା ହେଉଛି ଆମେ କେମିତି ସଂକ୍ରମଣଟା କମେଇବୁ, ଆଉ ଭ୍ୟାକ୍ସିନ୍ ନେଇକିନା ସଂକ୍ରମଣଟା ଆହୁରି କମେଇବୁ, କାହାକୁ ସ୍ପ୍ରେଡ଼୍ କରିବୁନି। ଔଷଧ ଭ୍ୟାକ୍ସିନ୍ ଏଇ ଭାଇରସ୍ ବିଷୟ ଏଗେନ୍ଷ୍ଟରେ କିଛି ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ଲୋକ ମନକୁ ମନ ସବୁ ଚିକିତ୍ସା ଚଲେଇଛନ୍ତି। ମେନ୍ ପ୍ରିଭେନ୍ସନ୍ ଯେଉଁ କରୁନାହାନ୍ତି, ବାହାରକୁ ଯାଉଛନ୍ତି ବିନା ମାସ୍କରେ, ଭ୍ୟାକ୍ସିନ୍ ନେଉନାହାନ୍ତି, ଆଉ ଫାଲତୁ ଔଷଧ ଖାଇ ଚାଲୁଛନ୍ତି, ଆୟୁର୍ବେଦିକ ଇଏ ସିଏ। ସୋ ଆମର ଯେଉଁ ପ୍ରଚାର ହେଉଛି ମିଡ଼ିଆ ମାତ୍ରାରେ, ସେମାନେ ହିଁ ଲୋକଙ୍କୁ ବେଶୀ ଭୟଭୀତ କରିଦେଉଛନ୍ତି। ଏ ରୋଗଟା ହେଉଛି ଭାଇରାଲ୍ ଇନଫେକ୍ସନ୍ ଗୋଟେ, ତାର ବର୍ଷେ ହେଇଗଲାଣି ରିସର୍ଚ୍ଚରେ, ଆମେ ଏପର୍ଯ୍ୟନ୍ତ ଔଷଧ କିଛି ବାହାର କରିପାରୁନୁ। ଆମର ମେନ୍ ମେସେଜ୍ ପଠାଇବାକୁ ଅଛି କି ମାସ୍କ ପିନ୍ଧିବୁ, ବାହାରକୁ ଯିବୁନି, ଭ୍ୟାକ୍ସିନ୍ ନେବୁ, କିନ୍ତୁ ଆମେ ଲୋକଙ୍କୁ ଭୟଭୀତ କରୁଛୁ। ଟିକେ ନାକୁ ଜ୍ୱର ହେଲା କି ହାତ ବିନ୍ଧିଲା, ଏ ଭ୍ୟାକ୍ସିନ୍କୁ ଡରିଗଲେ, ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ହେଉଛି। ଏଇଗୁଡ଼ା ଯେଉଁ ପ୍ରଚାର, ଭୁଲ ପ୍ରଚାର ମିଡ଼ିଆରେ ହେଉଛି କି ହ୍ୱାଟ୍ସଆପ୍ରେ ହେଉଛି କି ସୋସିଆଲ୍ ମିଡ଼ିଆରେ ହେଉଛି, ଏଇଟା ହିଁ ଲୋକଙ୍କୁ ଭୟଭୀତ କରୁଛି। ଆମେ ସ୍ୱାଇନ୍ ଫ୍ଲୁ ପ୍ୟାଣ୍ଡେମିକ୍ ଆସିଥିଲା, ଏତେ ଅସୁବିଧା ତ ହେଇନଥିଲା, ସମସ୍ତେ ତ ଭ୍ୟାକ୍ସିନ୍ ପାଇଁ ଯାଉଥିଲେ, ଅବିକା କୋଭିଡ଼୍ ଭ୍ୟାକ୍ସିନ୍ ପାଇଁ ଏତେ ଭୟ କାହିଁକି? କୋଭିଡ଼୍-19 ତ ସେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ଭଳିଆ। ଆଜ୍ଞା, ତେବେ ଡକ୍ଟର ସାହୁ, ଆଉ ଏକ ପ୍ରଶ୍ନ ମଧ୍ୟ ରହିବ ଯେ ଯେମିତି ଆମେ ସାଧାରଣତଃ ଘରେ ଯେମିତି ଆପଣ କହୁଥିଲେ ଯେ ଯେଉଁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ସବୁ କରୁଛନ୍ତି, ତଥାପି ଯେଉଁ ଘରେ ବୃଦ୍ଧ ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଯଦି ଘରେ ଜଣେ ହୋମ୍ ଆଇସୋଲେସନ୍ରେ ଅଛନ୍ତି ଯେଉଁ ଛୋଟ ପିଲାଗୁଡ଼ିକ ରହିଛନ୍ତି, ତାଙ୍କୁ ସଡନ୍ ଆଫେକ୍ଟ କରିବ ନା ଛୋଟ ପିଲାଙ୍କ କ୍ଷେତ୍ରରେ ଟିକେ କମ୍ ଦେଖାଯାଉଛି? ଶୁଣନ୍ତୁ, ଅବିକା ଏଇ ଯେଉଁ ସେକେଣ୍ଡ ସର୍ଜ ଅଛି ସେଥିରେ ପିଲାଙ୍କୁ ବେଶୀ ଆଫେକ୍ଟେଡ଼୍ ହେଉଛି, କାହିଁକି ଆଗରୁ କିଛି ଲୋକ ଅଲରେଡ଼ି ଇନଫେକ୍ଟେଡ଼୍ ହେଇଯାଇଛନ୍ତି। ସୋ ଯେଉଁମାନେ ଇନଫେକ୍ଟେଡ଼୍ ହେଇନାହାନ୍ତି ସେମାନେ ଇନଫେକ୍ଟେଡ଼୍ ହେବେ। ଯେଉଁ ବୁଢ଼ାବୁଢ଼ୀ ଘର ଭିତରେ ଥିଲେ ସେମାନେ ଇନଫେକ୍ଟେଡ଼୍ ହେଇନଥିଲେ, ଅବିକା ତାଙ୍କର ଯେଉଁ ମଧ୍ୟ ଲୋକ ବାହାରକୁ ଯାଇକି ଇନଫେକ୍ସନ୍ ନେଇକି ଆସନ୍ତି, ତାଙ୍କୁ ଇନଫେକ୍ସନ୍ ଦେଉଛି, ଛୁଆମାନଙ୍କୁ ଇନଫେକ୍ସନ୍ ଦେଉଛନ୍ତି। ସୋ ଏଇଟା ଗୋଟେ ଭାଇରସ୍ ବହୁତ ରାପିଡ଼ଲି ଟ୍ରାନ୍ସମିଟ୍ ହେଉଛି। ସୋ ସମସ୍ତେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, କେହି ଇମ୍ୟୁନ୍ ନାହାନ୍ତି ଇନଫେକ୍ସନ୍ ହେବନି ବୋଲି, କିନ୍ତୁ ୟଙ୍ଗ ଲୋକଙ୍କର ଇମ୍ୟୁନିଟି ବେଶୀ ଥାଏ, ସେମାନେ ସିରିୟସ୍ ହୁଅନ୍ତିନି। ବୟସ୍କ ଲୋକ ଇମ୍ୟୁନିଟି କମ୍ ଥାଏ,
अन्य बीमारी थाए से सेमाने सीरियस हूँ सो लोक जो मैंने मरुंच से बेसी वयस्क या बेसी अन्य रोग अच्छी किंतु अबिका से श्रेणी लोक प्रथम ये रे बहुत एफेक्टेड है अबिका ये जो सेकेंड वेव रे आम देखु यंगर लोक बेसी इफेक्टेड होती कहीं यंगर लोक बाहर को बुलिले सबुआड़े ये कले डिसिप्लिन रखिले मास्क पिंधिले समस्त स्थान बुलिले भोज भात कले से अबिका यंगर लोक बेस इनफेक्टेड होने आसिकी वयस्क लोक घर इनफेक्ट करेंगे छुआ मान को इनफेक्ट करेंगे समय शेष प्रश्न पचारा चाहिए इम्यूनिटी स्ट्रंग कौन करवा दरकार जदि पूर्व अनेक बार संपर्क में विभिन्न डाक्तर परामर्श ने इम्यूनिटी हूँ सब बड़ जिनस जहाँ बर्तमान समय तेज यह कमी स्ट्रंग पड़ो कौन सब करवा दरकार नॉर्मल खाइब नॉर्मल सफा सुतरा कर नॉर्मल एक्सरसाइज कर किसी औषध ना इम्यूनिटी बढ़ाया औषध किसी ना ये जो प्रचार आयुर्वेदिक ये सी ये इम्यूनिटी स्टिमुलेटर ये करुचु से इम्यूनिटी पैकेट दौचु विटामिन खाऊ एगुरा कि इम्यूनिटी बढ़ाए आमर मेन हूँ प्रिवेंशन मास्क पिंधे बाहर को जब वैक्सीन जो मिल वैक्सीन जिते जल्दी नहीं जी आई औषध ना आप ओके बहुत बहुत धन्यवाद डॉक्टर साहू आम को आपंकर मूल्यवान समय देवर तेज दर्शक बंधु आज आम सह आलोचना करुते जनाशुना वरिष्ठ विशेष विशेषज्ञ डॉक्टर समीर साहू आउसे आम निकट में कोविड मुकाबला दिगरे अनेक गुरुत्वपूर्ण तथ्य रखुते तेज प्रश्न तो अनेक रही है जेहेतु स्वल्प समय सब प्रश्न पचारि पार ना आलोचना कले तेज दर्शक बंधु कार्यक्रम को सारे पूर्व आप समस्त को गोटे अनुरोध जेकोसी रोग होना कहीं या ख्यामकेली भाव बिल्कुल भी नि तुरंत डाक्तर परामर्श नि ठीक समय चिकित्सा कराई नियंतु तेज समय सरी कार्यक्रम को ये सारे पुणी देखा आगामी एपिसोड में पुणी जड़े अभिज्ञ डाक्तर से पर्यटन मत विदा दिंतु आम वीडियो को लाइक एंड शेयर करने को जमार भूलु नहीं रोचु नमस्कार।